କୁହନ୍ତୁ ମୁଁ ଆପଣଙ୍କର କଣ ସାହାଯ୍ୟ କରିପାରିବି? ଏବେ ଯୋଉ ସେକେଣ୍ଡ ଫେଜ ର ଲିଷ୍ଟ ବାହାରିଛି। ଆଜ୍ଞା ଟିକେ ଆପଣଙ୍କ କଲ୍ ଟିକେ ମୁଁ ହୋଲ୍ଡ ରଖିପାରିବେ କି? ନ ରଖି ଟିକେ କଥାଟା ଶୁଣନ୍ତୁ। ହଁ ଆଜ୍ଞା କୁହନ୍ତୁ। ଚାଷୀ ଭୂମିହୀନ ଏବଂ ନାମ ମାତ୍ର ଚାଷୀ କେବେ ଟଙ୍କା ମିଳିବ? ଆଜ୍ଞା ଫେବୃଆରୀ 7 ତାରିଖରୁ ପଇସା ମିଳିବା ଷ୍ଟାର୍ଟ ହେଇଯିବ। ଠିକ ଅଛି ଭୂମିହୀନ ମାନଙ୍କ ପାଇଁ। କେତେ? ଫେବୃଆରୀ 7। ଆଜ୍ଞା ଆଜ୍ଞା ଯୋଉ ଚାଷୀ ମାନେ କ୍ଷୁଦ୍ର ଚାଷୀ ମାନଙ୍କୁ ଫେବୃଆରୀ 11 ତାରିଖରୁ।